ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ଦେଖିବା ସାଧା ଖେଚୁଡ଼ି 6ରୁ 9 ମାସ ଶିଶୁଙ୍କ ପାଇଁ। ଏଥିପାଇଁ ନେଇଛି ମୁଁ ବ୍ରାଉନ୍ ରାଇସ୍ 2 ଟେବୁଲ୍ ସ୍ପୁନ୍, ମସୁର ଡାଲି 2 ଟେବୁଲ୍ ସ୍ପୁନ୍ ଏବଂ ଗୋଟେ ଛୋଟ ଗାଜର। ଯଦି ଆପଣଙ୍କ ଶିଶୁ ଅସୁସ୍ଥ ଅଛି, ତାହେଲେ ଏହି ଖାଦ୍ୟ ବନେଇକି ନିଶ୍ଚୟ ଦିଅନ୍ତୁ ତାକୁ। ବ୍ରାଉନ୍ ରାଇସ୍ କନଷ୍ଟିପେସନ୍ ଦୂର କରେ ଏବଂ ଡାଇଜେସନ୍ ସିଷ୍ଟମ୍କୁ ଠିକ୍ କରେ। ଏହା ଆପଣଙ୍କ ଶିଶୁକୁ ନିଶ୍ଚିତ ଦିଅନ୍ତୁ। ହ୍ୱାଇଟ୍ ରାଇସ୍ ଅପେକ୍ଷା ବ୍ରାଉନ୍ ରାଇସ୍ଟା ଶିଶୁର ଦେହ ପାଇଁ ବହୁତ ବେନିଫିଟ୍। ମସୁରୀ ଡାଲି, ମସୁରୀ ଡାଲି ଛଡ଼ା ଆପଣ ମୁଗ ଡାଲି କିମ୍ବା ହରଡ଼ ଡାଲି ମଧ୍ୟ ନେଇପାରିବେ। ମସୁରୀ ଡାଲିରେ ରହିଛି ପ୍ରୋଟିନ୍, ଫାଇବର୍ ଆଣ୍ଡ ମିନେରାଲ୍। ଏହା ଶିଶୁର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟରେ ସାହାଯ୍ୟ କରେ ଏବଂ ତା'ର ମାନସିକ ବିକାଶ କରିବାରେ ସାହାଯ୍ୟ କରେ। ଏହା ଆପଣଙ୍କ ଶିଶୁକୁ ଥରେ ଥରେ ନିଶ୍ଚିତ ଦିଅନ୍ତୁ। ଗାଜର, ଗାଜର ବେନିଫିଟ୍ ତ ଆପଣମାନେ ନିଶ୍ଚିତ ଜାଣିଥିବେ। ଏଥିରେ ଅଛି ଭିଟାମିନ୍ ସି ପ୍ରଚୁର ପରିମାଣର, ଆଇରନ୍ ମଧ୍ୟ ଅଛି। ଏହାକୁ ଆପଣଙ୍କ ଶିଶୁକୁ ଦିଅନ୍ତୁ। ଏହା ସୁଇଟନେସ୍ ରୁହେ। ଉଭୟ ଜାଇ ଏବଂ ଚାଉଳକୁ ଭଲ ଭାବରେ ଧୋଇ ନେବା। ଗାଜରକୁ ଛୋଟ ଛୋଟ ପିସ୍ରେ କାଟିକି ପ୍ରେସରରେ ସିଝାଇ ନେବା। ଦେଖିପାରୁଥିବେ, ଗାଜରକୁ କାଟି ନେଇଛି। 5ରୁ 6ଟା ସିଟି ଆସିଲା ପର୍ଯ୍ୟନ୍ତ ଆକୁ ଛାଡ଼ି ନେବା। ଦେଖିପାରୁଥିବେ, ଭଲ ଭାବରେ ସିଝି ଯାଇଛି। ଦେଖିପାରୁଥିବେ, ଗୋଟେ ଜାର୍କୁ ଖାଲି କରି ନେଇଛି। ଏବେ ଆକୁ ଭଲସେ ଗ୍ରାଇଣ୍ଡର କରି ନେବା। ପ୍ରସ୍ତୁତ ହେଇଗଲା ଟେଷ୍ଟି ଆଣ୍ଡ ନ୍ୟୁଟ୍ରିସ୍ ଭରା ଖେଚିଡ଼ି, ଯାହା ଆପଣଙ୍କ ଶିଶୁର ଶାରୀରିକ, ମାନସିକ ବିକାଶ କରିବାରେ ସାହାଯ୍ୟ କରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।